ସହାୟତାର ହାତ ପଡ଼ିଲା। ବିଧବା ହୁଇକା ମାଝି ପାଣିଙ୍କୁ ବଞ୍ଚିବାର ଆଶା ମିଳିଲା। ଖବର ପାଚିଲା, ପ୍ରଶାସନ ପହଞ୍ଚିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଚରିପାଲ ତଳେ ବିତୁଥିଲା ପାଞ୍ଚେ ପ୍ରାଣୀଙ୍କ ଜୀବନ। ଖବରକାଗଜରେ ଏହା ପ୍ରକାଶିତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷାର ଏକ ଟିମ୍ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଧାମୁଣୀ ପଙ୍ଗା ପଞ୍ଚାୟତ କାଳିଆକୁଡ଼ା ଗ୍ରାମରେ ପହଞ୍ଚିଛନ୍ତି। ଏଥିରେ ଜିଲ୍ଲା ଶିଶୁ ବିଭାଗ ଅଣ ଆନୁଷ୍ଠାନିକ ସୁରକ୍ଷା ଅଧିକାରୀ ପ୍ରତାପ କୁମାର ଦାସ, ଜିଲ୍ଲା ଆଇନ ଅଧିକାରୀ ନିରାକାର ପାଢ଼ୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧିକାରିଣୀ ବିଦୁଲତା ହୁଇକା ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନୀୟ ବିଡ଼ିଓ ମନୀଷା ଦାସଙ୍କ ସହିତ ଯୋଗାଯୋଗ କରି ଏହି ପରିବାରକୁ ଆବାସ ଯୋଜନା, ବିଧବା ଭତ୍ତା ଓ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରି ସେଥିରେ ସାମିଲ କରିଥିଲେ। ଏହି ପରିବାର ବିଷୟ ନେଇ ଗ୍ରାମବାସୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଉକ୍ତ ପରିବାରର ବିଧବା ମହିଳାଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ ଓ ବିଭିନ୍ନ ବିବରଣୀ ନେଇଥିବା ଦେଖିବାକୁ ମିଳିଛି। ଶିଶୁମାନଙ୍କ ସୁରକ୍ଷା, କିପରି ପାଠ ପଢ଼ିବେ ସେ ବିଷୟ ନେଇ ବିଭିନ୍ନ ଅନୁଷ୍ଠାନ ସହ ଯୋଗାଯୋଗ କରି ସେମାନଙ୍କୁ ଯେମିତି ସୁରକ୍ଷା ମିଳିବ ତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ପ୍ରକାଶ ଥାଉ କି ଭଙ୍ଗା ଦତରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ବିତୁଛି ପାଞ୍ଚେ ପ୍ରାଣୀଙ୍କ ଜୀବନ। ଏକ ବର୍ଷ ହେବ ସ୍ୱାମୀ ହୁଇକା ନବେ ରାଓଙ୍କ ଦେହାନ୍ତ ପରେ ଚାରୋଟି କନ୍ୟା ସନ୍ତାନକୁ ଧରି ମାଟିକାନ୍ଥ ଓ ଭଙ୍ଗା ଦତରା ଚାଳଛପର ଉପରେ ପଲିଥିନ ପକାଇ ପଡ଼ି ରହିଛନ୍ତି ବିଧବା ହୁଇକା ମାଝିବାଣୀ। ପିଲାଙ୍କୁ ଘରେ ଛାଡ଼ି ମଜୁରୀ ଖଟିବାକୁ ଯାଉଛନ୍ତି। କାମ କରି ଯେଉଁ ପଇସା ଆଣୁଛନ୍ତି ତାହା ପରିବାର ଭରଣ ପୋଷଣରେ ସମୁଦ୍ରକୁ ଶଙ୍ଖେ। ସରକାରଙ୍କ ତରଫରୁ ରାସନ କାର୍ଡ ବ୍ୟତୀତ ଅନ୍ୟ କୌଣସି ଯୋଜନାରେ ସାମିଲ କରାଯାଇ ନାହିଁ। ସ୍ୱାମୀ ମୃତ୍ୟୁ ପରେ ବିଧବା ଭତ୍ତା ମିଳିନଥିବା କୋହପରା କଣ୍ଠରେ କହିଥିଲେ। ଏ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍। ମୋ ପରିଚୟ ହେଉଛି ବିଦୁଲତା ହୁଇକା, ସିଡବ୍ଲ୍ୟୁସିର ଚେୟାରମ୍ୟାନ୍। ଆକ୍ଚୁଆଲି ଯେଉଁ ଆମେ ଯାଇଥିଲୁ, ଯେଉଁ DCPO ୟୁନିଟ୍ ତରଫରୁ ପ୍ରତାପ ସାର୍, PO NIC ଆଉ LPO ନିରାକାର ପାଢ଼େ, ଆଉ ଦୁଇଟା ଡିପାର୍ଟମେଣ୍ଟ ଆମେ ସବୁ ଯାଇଥିଲୁ। ଆକ୍ଚୁଆଲି ମାଝିଭଣୀରେ ଯେଉଁ ନ୍ୟୁଜ୍ ପେପର୍ ଯେଉଁ ବାହାରିଲା ତାକୁ ସତ୍ୟାସତ୍ୟ ଘଟଣା କ'ଣ ଜାଣିବା ପାଇଁ ଆମେ ଯାଇଥିଲୁ। ଦେଖିଲୁ ଯେ ପ୍ରକୃତରେ ସତ୍ୟ ଘଟଣା, ଆଉ ମାଝିଭଣୀର ଯେଉଁ ଅବସ୍ଥା ସେଟା ମଧ୍ୟ ଆକ୍ଚୁଆଲି ସେ ଅଛି, ତାର ଘର ମଧ୍ୟ ମାନେ ଠିକ୍ ସେ ନାହିଁ। ତାର ଚାରିଟା ଝିଅ, ସେ ଭିତରୁ ଯେଉଁ ତିନିଟା ଝିଅ ଜଣଙ୍କର 10 ବର୍ଷ, ବାକି ଯେଉଁ 6 ବର୍ଷ ପ୍ଲସ୍ ଯେଉଁ ହୋଇଛି ସେମାନଙ୍କୁ TRW ସ୍କୁଲରେ ଜଏନ୍ କରିବା ପାଇଁ କଥାବାର୍ତ୍ତା ଅଲରେଡ଼ି ହୋଇଯାଇଛି। ବାକି ଯେଉଁ ତାର ଯେଉଁ ବିଧବା ଭତ୍ତା ପାଇବା ପାଇଁ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ କଥାବାର୍ତ୍ତା ଆମେ କରିଛୁ, ଆଉ ତା ସାଙ୍ଗେ ସାଙ୍ଗେ ମଧ୍ୟ ତାର ଯେଉଁ ଘର ନାହିଁ, ଘର ପାଇଁ ମଧ୍ୟ ଆବାସ ପାଇଁ ମଧ୍ୟ କଥାବାର୍ତ୍ତା ଅଲରେଡ଼ି ହୋଇଛି, ସେଟା ମଧ୍ୟ ହୋଇଯିବ। ସେଟା ତ ଗଭର୍ଣ୍ଣମେଣ୍ଟ ପ୍ରୋସିଜର୍, ସେଟା ଆମେ ଏବେ ଲେଖାଲେଖି କରିବୁ, ଲେଖାଲେଖି କଲା ଭିତରେ ଜଣାପଡ଼ିବ ସେଟା।